ଆମର ଏକମାତ୍ର ଦାବି ସରକାରଙ୍କ ପାଖରେ ଆମେ ରଖିଛୁ। 2008-2013 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ତୁରନ୍ତ GIA ପ୍ରଦାନ କରିବା ଏବଂ ସମସ୍ତ ସରକାରୀ ସୁବିଧା ସୁଯୋଗ ଆମକୁ ତୁରନ୍ତ ଦିଆଯିବ। ଆଜି ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଆମକୁ ଡାକିଥିଲେ ମଧ୍ୟ ଆଲୋଚନା ଏତିକି ହେଇଛି ଯେ ଆପଣମାନେ ଖୁବ୍ ଶୀଘ୍ର IMC ମିଟିଂ ପରେ କିଛି ଭଲ ନ୍ୟୁଜ୍ ପାଇବେ। ଲିଖିତ ପ୍ରତିଶ୍ରୁତି ମିଳିନଥିଲା, କେବଳ ଦୃଢ଼ୋକ୍ତି ମିଳିଥିଲା। ମନ୍ତ୍ରୀ ଆମକୁ ସମୟ ମାଗିଛନ୍ତି, ଆଗାମୀ କିଛି ଦିନ ଭିତରେ ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି। ଆମର ଏ ଯେଉଁ ଷ୍ଟ୍ରାଇକ୍ ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ ସରକାର ଆମକୁ ଏ ସ୍ଥାନରେ ଆମକୁ GIA ପ୍ରଦାନ କରିନାହାନ୍ତି। ଓଡ଼ିଶାର 30 ଜିଲ୍ଲାରୁ ସମସ୍ତ ଜିଲ୍ଲାରୁ ଆମର ଅଧ୍ୟାପକ କର୍ମଚାରୀମାନେ ଆସିଛନ୍ତି, ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ଅଛନ୍ତି ଯେ ଏଠାରୁ ତାଙ୍କର ସରକାରୀ ମର୍ଯ୍ୟାଦା ନେଇକରି ଫେରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2017 ମସିହାରେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ ପୂର୍ଣ୍ଣ ଅନୁଦାନ ପରିସରଭୁକ୍ତ କରିବୁ ବୋଲି। 2019 ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣମାନଙ୍କୁ ପରିସର ଅନୁଦାନ ପରିସରଭୁକ୍ତ କରିବୁ ବୋଲି, କିନ୍ତୁ ପରିସର ତାଙ୍କର ପ୍ରତ୍ୟେକ ସମୟରେ ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଉଛି। 2000 ଦୀର୍ଘ 15-17 ବର୍ଷ ଆମେ କଲେଜରେ ଖଟୁଥିଲେ ମଧ୍ୟ ନିଜ ପେଟରେ ଉଦାହରଣ ଦେଇକି ଆମେ ଦେଶର ଛାତ୍ର ସମ୍ପଦକୁ ନିର୍ମାଣ କରୁଛୁ, ଏ ଦେଶ ପାଇଁ ଆଗାମୀ ବଂଶଧର ତିଆରି କରୁଛୁ, ଯେଉଁମାନେ ଦେଶରେ ନିଜର ଆର୍ଥିକ ରାଜନୈତିକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। କିନ୍ତୁ ଯୋଉ ଶିକ୍ଷକମାନେ ସେମାନଙ୍କୁ ପଢୁଛନ୍ତି ସେମାନଙ୍କ ପେଟରେ ଲାତ ମରା ହେଉଛି। ଆଜି ପର୍ଯ୍ୟନ୍ତ 15-17 ବର୍ଷ ଖଟିଥିଲେ ମଧ୍ୟ ଆମକୁ କୌଣସି ପ୍ରକାର ଅନୁଦାନରେ ଭୁକ୍ତ କରାଉନାହାନ୍ତି ନା କୌଣସି ସର୍ଭିସ କଣ୍ଡିସନ ଗୁଡିକ ଫୁଲଫିଲ୍ କରୁନାହାନ୍ତି। ଆମେ ନା ନିଜ ପିଲାକୁ ଭଲରେ ପାଠ ପଢେଇ ପାରୁଛୁ, ନା ପରିବାରକୁ ଦି ମୁଠା ଖାଇବାକୁ ଦେଇପାରୁଛୁ, ନିଜ ଭୋକ ଉପାସର କହି 2000 ଟଙ୍କାରେ ଆମେ ଖଟୁଛୁ। ଗୋଟେ ଡେଲି ଲେବର ଯଦି ପାଞ୍ଚ ଆମେ ଯଦି ସରକାର ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଏକ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ମୁଖ୍ୟମନ୍ତ୍ରୀ ଭାବେ ସମସ୍ତଙ୍କର ଡିଣ୍ଡିମ ପିଟୁଛନ୍ତି। ଯଦି ଆମକୁ ଖୁବ୍ ଶୀଘ୍ର ପୂର୍ଣ୍ଣ ଅନୁସନ୍ଧାନ ମୁକ୍ତ ନ କରି ଆମର ସର୍ଭିସ କଣ୍ଡିସନ ଗୁଡିକ ଫୁଲଫିଲ୍ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆମେ ଯେପର୍ଯ୍ୟନ୍ତ ନୋଟିସ ନ ପାଇଛୁ ସେ ପର୍ଯ୍ୟନ୍ତ ଛାଡିକୁ ଯିବୁ ନାହିଁ, ଏବଂ ଯୋଉ ନୋଟିସ ଯୋଉ ଲେଟରଟି ଆମର ପ୍ରତ୍ୟାହାର କରାଗଲା 24 ତାରିଖରେ ତାକୁ ଦିଆଯାଇଥିଲା, 28 ତାରିଖରେ ଚଞ୍ଚକତା ପୂର୍ଣ୍ଣ ଭାବରେ ସେ ଲେଟରଟି ପ୍ରତ୍ୟାହାର କରାଗଲା, ତାକୁ ଯଦି ପୁଣି ଥରେ ତାକୁ ନ କରନ୍ତି ତାକୁ ତାହେଲେ ଆମେ ଯେପର୍ଯ୍ୟନ୍ତ ରାଜରାସ୍ତାରେ ଉଠିବୁ ନାହିଁ। ବର୍ତ୍ତମାନ ଆଡମିସନ ଚାଲିଛି, ଏକ୍ଜାମିନେସନ ଚାଲିଛି, ଭାଲୁଏସନ ଚାଲିଛି, ସମସ୍ତ କାର୍ଯ୍ୟ ସହିତ ଆମେ ଆସି ଏଠି ଯିବା, ଖରା ବର୍ଷା ଶୀତ କାକର ପଡି ଆମେ ଏଇଠି ଆସି ଭୋକ ଉପାସରେ ପଡିଛୁ। ଆମେ 33 ଦିନ ହେଲାଣି ଏଠି ରହିଲୁଣି, 32-33 ଦିନ ହେଲାଣି ଏଠି ଆସି ରହିଲୁଣି, ଧାରଣାରେ ବସିଛୁ। କିନ୍ତୁ ଆମେ ଆପଣ ମଧ୍ୟ ଜଣାଉଛୁ ଖୁବ୍ ଶୀଘ୍ର ଆମକୁ ପୂର୍ଣ୍ଣ ଅନୁଦାନ ଭୁକ୍ତ କରନ୍ତୁ, ଆମ ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ, ଆମକୁ ମଧ୍ୟ ନ୍ୟାୟ ଦିଅନ୍ତୁ।